ଶିଶୁ ଭାଇ ଭଉଣୀମାନେ ଆଜି ଗୋଟିଏ କାହାଣୀ ଶୁଣିବା ଗୋପର ଗୁରୁସେବା ଭାର୍ଗବୀ ନଦୀ କୂଳରେ ସୁଆଣ୍ଡ ଗାଁ ସେ ଗାଁରେ ଗୋପ ବୋଲି ପିଲାଟିଏ ଥିଲା ସେ ବିଦ୍ୟାଳୟରେ ଭଲ ପଢ଼ୁଥିଲା ସାଙ୍ଗମାନଙ୍କ ସହିତ ମିଳିମିଶି ସବୁ କାମ କରୁଥିଲା ଗୁରୁଜୀଙ୍କ କଥା ମାନୁଥିଲା ସେଇ ବହୁତ ଭଲ ପାଉଥିଲେ ପର ଘଟଣା ଗୁରୁଜୀଙ୍କ ଦେହ ଖରାପ ହୋଇଥାଏ ସେ କହିଲେ ଲେମ୍ବୁ ପାଣି ପିଇଲେ ଦେହ ଭଲ ହୋଇଯିବ ନାହାକ ଅଜାଙ୍କ ବାଡ଼ିରୁ ଲେମ୍ବୁଟିଏ ଆଣିବାକୁ ପଡ଼ିବ ଏକଥା ଶୁଣିଲା ପରେ

अजा नक लेम्बु नेवा ठीक कथा नुहेँ गोप विचारा अजाको पाद पाखर बसि पादको चिपि ताँगिज आउसि उठि पढे एक कथा भा गोप नाहक अजाको गोड चिपिएको लागद ला। चाहक न भाँगिगला अजा उठि तू के तु कि कनपु গোপ প্ৰথমে ডৰিগলা তাৰপৰা চব কথা কয়লা গোপৰ কথা শুনি অজা বাড়িক যাই লেমু আনি গোপ হাত সেই লেম্বুকু ধৰি মন খুচিৰে গোপ ফেৰি আছিলা গুৰুজীক লেম্বুপি পি লেবুপাণি পিছবা গুৰুজী দেহ ভাল হৈ গ'ল গুৰুজী খুছি হৈ গোপক আশীৰ্বাদ কলে কহিলে তু জীৱনৰে বড়োক হৈ দুখী দৰিদ্ৰৰ সেৱা কৰু গোপৰ প্ৰকৃত নাম থাকোবন্ধু দাস থৰি ଦୟା ଭାର୍ଗବୀ ଓ କୁଶଭଦ୍ରା ନଦୀରେ ବନ୍ୟା ଆସିଲା ଘର ଦ୍ୱାର ଗାଈ ଗୋରୁ ଗଛପତ୍ର ଧନ ସମ୍ପତ୍ତି ସବୁ ପାଣିରେ ଭାସିଗଲା ଲୋକମାନେ ଖାଇବାକୁ ପାଇଲେନି ବିଭିନ୍ନ ରୋଗରେ ପଡ଼ିଲେ ସେତେବେଳେ ଗୋପବନ୍ଧୁ ତାଙ୍କର ସାଙ୍ଗମାନଙ୍କୁ ଧରି ଚୂଡ଼ା ଚାଉଳ ଲୁଗାପଟା ଓ ଔଷଧ ଧରି ଗାଁ ଗାଁ ବୁଲି ବାଣ୍ଟିବାକୁ ଲାଗିଲେ ଲୋକମାନଙ୍କ ସେବାରେ ଜୀବନକୁ ବାଜି ଲଗାଇ ଦେଲେ ତାଙ୍କୁ ଲୋକମାନେ ଉତ୍କଳମଣି ଗୋପବନ୍ଧୁ ଦାସ ନାମରେ ଜାଣିଲେ